ଛକମୁଣ୍ଡଟାରେ ଖଟି ବସୁଥିଲା ଏବେ ଖାଁ ଖାଁ ସେଠି ଦିଶୁଛି। ତେଣେ ଗାଁ ସରପଞ୍ଚ ଚିଲେଇ କହୁଛି, ଯାଅ ଯାଅ ଲକଡାଉନ୍ ବେଳ ଆସିଛି। ମଦ ଦୋକାନଟା ଭିଡ଼ ଲାଗୁଥିଲା ଏବେ ସଟର ସେଠି ପଡ଼ିଛି। କିନ୍ତୁ ଗାଁ ଗାଁରେ ଦେଶୀ ମଦ ଭାଟି ଜୋରଦାର ବିକ୍ରି ହେଉଛି। ଆଉ ଗୁଟୁକା ପାନ ବିଡ଼ି ସିଗାରେଟ ଦାମଟା ଟିକେ ବଢ଼ିଛି। ଦୋକାନ ତ ବନ୍ଦ କିନ୍ତୁ ଦୋକାନୀ ଭାଇଟା ଲୁଚି ଲୁଚିଆକୁ ବିକୁଛି। ଭେଣ୍ଡିଆ ପୁଅଟା କର୍ମ କୋଢ଼ି ସାଜି ଦାଣ୍ଡ ବାରଣ୍ଡାରେ ବସିଛି। ଧନୀ ଘର ଲୋକ ଖାଇଲେ ଶୋଇଲେ ତାଙ୍କର କ'ଣ ବା ଯାଉଛି। ଆଉ ଗରିବ ପୁଅଟା ମାଗଣା ଚାଉଳ ବୁଲେଟରେ ବୋହି ଆଣୁଛି। କିନ୍ତୁ ମଧ୍ୟବିତ୍ତ ଏଠି କାନ୍ଦୁଛି। ଏହା ଏକ ସମ୍ବେଦନଶୀଳ କଥା ଦର୍ଶକ ବନ୍ଧୁ। ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ମଧ୍ୟବିତ୍ତ ଏଠି କାନ୍ଦୁଛି। ରାମାୟଣ ଆଉ ମହାଭାରତ ସିରିଏଲଟିକୁ ଦେଖୁଛି। ଏପରା ଲକଡାଉନ୍ ବେଳ ଆସିଛି। ସେପଟେ ପଞ୍ଚାୟତର 5 ଲକ୍ଷ ଟଙ୍କା ହିସାବ କିଏ ବା ନେଉଛି? ରନ୍ଧା ଖାଦ୍ୟ ଆଉ କ୍ୱାରେଣ୍ଟାଇନ୍ କଥା ପ୍ରହସନ ଏଠି ହୋଇଛି। 10 ଟଙ୍କାର ଆଳୁ କିଲୋଟାକୁ 30ରେ ବିକା ହେଉଛି। କାହିଁକି ନା ଲକଡାଉନ୍ ଏଠି ହୋଇଛି। ଯଦି ଲକଡାଉନ୍ ଏଠି ହୋଇଛି, ଏଠି ବୁଝିବା କଥା ଦର୍ଶକ ବନ୍ଧୁ, ନିହାତି ଜାଣିବାର କଥା। ଯଦି ଲକଡାଉନ୍ ଏଠି ହୋଇଛି ତେବେ କରୋନାଟା କାହିଁ ବଢ଼ୁଛି? ଧନ୍ୟବାଦ। ଆଶା କରୁଛି ଦର୍ଶକ ବନ୍ଧୁ ସମସ୍ତେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ସରକାରଙ୍କ ସବୁ ନୀତି ନିୟମକୁ ପାଳନ କରନ୍ତୁ। ଧନ୍ୟବାଦ।